ଆସ ଆମେ ଏକ ଭୂତର କାହାଣୀ ଶୁଣିବା। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଭୈରବଗଡ଼ ନାମକ ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରେ ରମେଶ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ଗାଁ ପାଖରେ ଥିବା ମୁନିଗୁଡ଼ା ସହରରେ କାମ କରୁଥିଲେ। ଦିନେ କାମରୁ ଫେରିବା ସମୟରେ ବିଳମ୍ବ ହେଲା। ସେହିଦିନ ବର୍ଷା ବହୁତ ହେଉଥିଲା। ଅନ୍ଧାର ରାତି ଥିଲା। ହେଲେ ଅନ୍ଧାର ରାତିରେ ରମେଶ ଗୋଟିଏ ପୁରୁଣା ଘରରେ ପଶିଗଲେ। ଘରଟି ନୀରବ ଓ ଭୟଙ୍କର ଥିଲା। ହଠାତ୍ ତାଙ୍କ ପଛରୁ କବାଟ ଆପେ ଆପେ ବନ୍ଦ ହୋଇଗଲା। ସେ ଭୟରେ କମ୍ପିଲେ। ସେହି ଘର କାନ୍ଥରେ ଏକ ଅଜଣା ଛାୟା ଦେଖାଦେଲା ଏବଂ ଏକ ଥଣ୍ଡା ଶବ୍ଦରେ କହିଲା, ତୁମେ କିଏ? ରମେଶ ଭୟରେ କିଛି ଉତ୍ତର ଦେଲେ ନାହିଁ। ପୁଣି ହସିକି କହିଲା, ଏଠାରୁ ଫେରି ପାରିବ ନାହିଁ। ରମେଶ ଦୌଡ଼ି ବାହାରକୁ ଯିବାକୁ ଚେଷ୍ଟା କଲା, କିନ୍ତୁ ସେହି ବାଟ ପାଇଲା ନାହିଁ। ହଠାତ୍ ତାଙ୍କ ସମ୍ମୁଖରେ ଏକ ଭୂତ ଦେଖାଦେଲା। ରମେଶ ଭୟରେ ଚିତ୍କାର କଲା, କିନ୍ତୁ ସେହି ଭୂତ ରମେଶକୁ ଜୀବନରୁ ମାରିଦେଲା।